ଚନ୍ଦ୍ରରେ ଭାରତ, ବ୍ରିଟେନ ମିଡିଆରେ ଭାରତ ବିରୋଧୀ ମନ୍ତବ୍ୟ, ମୁହାଁମୁହିଁ ସୋସିଆଲ ମିଡିଆ ୟୁଜର୍ସ, ଉପନିବେଶବାଦୀ ମାଇଣ୍ଡସେଟ୍ ନା ଇର୍ଷା। ଭାରତର ଚନ୍ଦ୍ରୟାନ 3 ସଫଳତା ପରେ ବିଶ୍ୱରେ ଭାରତର ଜୟ ଜୟକାର, ବିଦେଶରୁ ଶୁଭେଚ୍ଛାର ସୁଅ। ଅନ୍ୟପକ୍ଷେ ଭାରତର ଏହି ସଫଳତାକୁ ନେଇ ବ୍ରିଟେନ ଗଣମାଧ୍ୟମରେ ନକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭାରତର ସ୍ପେସ୍ ସକ୍ସେସକୁ ନେଇ ବ୍ରିଟେନ ମିଡିଆରେ ଈର୍ଷାର ଅଭାସ, ଏପରି କିଛି ଦେଖିବାକୁ ମିଳିଛି ବ୍ରିଟେନର ଜିବି ନ୍ୟୁଜ୍ରେ। ଏହି ଚ୍ୟାନେଲର ଜଣେ ଟିଭି ଆଙ୍କର ଚନ୍ଦ୍ରୟାନର ସଫଳତା ପରେ ଭାରତକୁ ବିଦେଶୀ ସହାୟତା ମିଳିବା ପ୍ରସଙ୍ଗରେ କଟାକ୍ଷ କରିଛନ୍ତି। ଏହାକୁ ନେଇ ଟ୍ୱିଟରରେ ମୁହାଁମୁହିଁ ହୋଇଛନ୍ତି ବ୍ରିଟେନ ଓ ଭାରତ ୟୁଜର୍ସ। ବ୍ରିଟେନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସୋସିଆଲ ମିଡିଆ ୟୁଜର୍ସ। ବ୍ରିଟେନର ଜିବି ନ୍ୟୁଜ୍ର ଉପସ୍ଥାପକ ପ୍ୟାଟ୍ରିକ୍ କ୍ରିଷ୍ଟିସ୍ ଚନ୍ଦ୍ରୟାନ 3 ପାଇଁ ଭାରତକୁ ଶୁଭେଚ୍ଛା ଜଣାଇବା ପରେ ଭାରତ ଏଣିକି ଆଉ ବିଦେଶୀ ସହାୟତା ମାଗିବା ଉଚିତ ନୁହେଁ ବୋଲି କହିଥିଲେ। ଯେଉଁ ଦେଶ ସ୍ପେସ୍ ପ୍ରୋଗ୍ରାମ କରିଛି ଏବଂ ଯଦି ସେମାନେ ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚି ପାରୁଛନ୍ତି ତେବେ ସେମାନେ ଆମ ଦେଶରୁ ସାହାଯ୍ୟ ନେବା ଉଚିତ ନୁହେଁ ବୋଲି କହିଥିଲେ ନ୍ୟୁଜ୍ ଆଙ୍କର ପ୍ୟାଟ୍ରିକ୍ କ୍ରିଷ୍ଟିସ୍। ଖାଲି ସେତିକି ନୁହେଁ, ଭାରତ 2016ରୁ 2021 ମଧ୍ୟରେ ନେଇଥିବା 2.3 ବିଲିୟନ୍ ପାଉଣ୍ଡ, ଯାହାର ମୂଲ୍ୟ ଭାରତୀୟ ଟଙ୍କାରେ 24,000 କୋଟି, ତାକୁ ଫେରାଇ ଦେବା ଉଚିତ। ଏପରିକି ଆସନ୍ତା ବର୍ଷ ଭାରତକୁ ମିଳିବାକୁ ଥିବା 57 ନ୍ୟୁଜ୍ ପାଉଣ୍ଡ ସହାୟତାକୁ ମଧ୍ୟ ସ୍ଥଗିତ ରଖାଯିବା ଉଚିତ ବୋଲି ସେ କହିଥିଲେ। ଏତିକିରେ ଅଟକି ନଥିଲେ ଏହି ବ୍ରିଟିଶ ଆଙ୍କର। ଭାରତରେ ଏବେ 2.9 କୋଟି ଲୋକ ଗରିବ ଅଛନ୍ତି, କିନ୍ତୁ ସେପଟେ ଭାରତ ବିଶ୍ୱର ଶ୍ରେଷ୍ଠ 5ମ ଅର୍ଥବ୍ୟବସ୍ଥା ପାଲଟିଛି। ତେଣୁ ଭାରତକୁ ଅନ୍ୟ ଦେଶମାନେ ସହାୟତା କରିବାର କିଛି ମାନେ ନାହିଁ ବୋଲି ମଧ୍ୟ କହି ନିଜ ଈର୍ଷା କାତୁର ମନୋଭାବକୁ ଦର୍ଶାଇଛନ୍ତି ଏହି ବ୍ରିଟିଶ ଆଙ୍କର। ତେବେ ଆଙ୍କର ଜଣଙ୍କର ତାଙ୍କର ଏହି କ୍ଲିପ୍ ଟ୍ୱିଟରରେ ପୋଷ୍ଟ କରିବା ପରେ ଏକ ପ୍ରକାର ଟ୍ୱିଟର ୱାର୍ ଆରମ୍ଭ ହୋଇଥିଲା। ତାଙ୍କର ଏହି ପୋଷ୍ଟକୁ କିଛି ବ୍ରିଟିଶ ସୋସିଆଲ ମିଡିଆ ୟୁଜର ସମର୍ଥନ କରି ଟ୍ୱିଟ୍ କରିବା ପରେ ଭାରତୀୟ ଟ୍ୱିଟର ୟୁଜର୍ସ ମାନେ ସେମାନଙ୍କୁ ଦେଇଥିଲେ କଡ଼ା ଜବାବ। ବ୍ରିଟେନ ଭାରତଠାରୁ ଲୁଟିଥିବା 44 ଟ୍ରିଲିୟନ୍ ଡଲାର ଏବଂ କୋହିନୂର ହୀରା ପ୍ରଥମେ ଫେରାଇବା ଉଚିତ ବୋଲି ଜଣେ ୟୁଜର କହିଥିବା ବେଳେ ଆଉ ଜଣେ ୟୁଜର ବ୍ରିଟେନ ଏହି 44 ଟ୍ରିଲିୟନ୍ରୁ 2.3 ବିଲିୟନ୍ ଡଲାର କାଟି ବାକି ତକ ଫେରାଇ ଦେଉ ବୋଲି କହିଛନ୍ତି। ବ୍ରିଟିଶ ସାମ୍ବାଦିକଙ୍କ ଏହି ମନ୍ତବ୍ୟ ପ୍ରମାଣ କରିଛି ସେମାନଙ୍କର ପୁରୁଣା ଉପନିବେଶବାଦୀ ମାନସିକତା। ଏବେ ମୋଦିଙ୍କ ଶାସନ ସମୟରେ ଭାରତ ବ୍ରିଟେନ ଅର୍ଥନୀତିକୁ ଟପି ଆଗେଇବା ଏବଂ ସେଠାରେ ଜଣେ ଭାରତ ବଂଶଜ ପ୍ରଧାନମନ୍ତ୍ରୀ ହେବା କିଛି ବ୍ରିଟିଶ ନାଗରିକଙ୍କ ପାଇଁ ବୋଧହୁଏ ସହନୀୟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।